ୱାଓ କେନ୍ତା ମସ୍ତ ହେଇଛେ ଦେଖୁନ୍ ଆମର୍ ଝୁରି ଭଜା ଆଇଟା ହେଲା ସବୁ ନଲିଆ ଝୁରି କିରଣ ବାପା ଯାଇଥିଲେ ଆନି ଆନି ବେଲେ ମାରି ଯାଇଥିଲେ ଆର୍ ଇଟାକେ ମୁଇଁ ଭାଜି ଦେଇଛେଁ ସୋରିଷ ତେଲ କେନ୍ତା ସୁନ୍ଦରା ଦିଶୁଛେ ଦେଖୁନ୍ ଆର୍ ମସ୍ତ ଲାଗିଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଙ୍ଗ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଦେଖୁନ୍ ଦେଖୁନ୍, ଉଠାଲେ ଉଠବାର୍ ନାଇଁ, ହଲାଲେ ହଲ୍ବାର୍ ନାଇଁ, ଆର୍ ଝୁଲାଲେ ଝୁଲ୍ବାର୍ ନାଇଁ, ବିଲକୁଲ୍ ନାଇଁ। ଟୁକେଲ୍ଟା ଡାଁ କରିଦେଇଛି, ଫ୍ୟାନ୍ ଚଲୁଛେ ଆରାମ୍ସେ, ଆର୍ ମୁଇଁ ଉଠେଇ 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 ଅଥା ହେଇଯାଉଛେ। ପାଗୋ ଟୁକେଲ୍ କଥା ମାରିଲେ ତ ମୋର୍ ମା ତୁଲୁଛେ ଶାଗ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲାନ ଘରର କାମ। ଚାହା ପାନ୍ ଫୁଟେଇ କରି ପିସ୍ ଆଏଲାନ ହେନ୍ତା ରହିସି, ଆର୍ ଆମେ ଉଠି ନାଇଁ ସାର୍ ପାର୍ତାରି ହେନ୍ତା ହେ। ଆଇଟା କିନି ଫ୍ୟାନ୍ ଚଲେଇ କରି ଶିବା ଲାଗିକିନି ବିଚରି ଟୁକେଲ୍ଟା ବୋଲୁଛୁ ଉଠବାର୍ ମନ ନାଇଁ। ଇଟା ହେଇଗଲା ସମିଆ 11 କି 11:30 ହେଇଛେ ବୋଧେ, ବାଗିର୍ ମତେ ଲାଗୁଛେ। କିରଣର ବାପା ଯାଇଥିଲେ ଝୁରି ମାରି ଆନିଛନ୍, କେତେ ଝୁରି ଦେଖ୍ମା ସବେ ମନ ଭରି। ଆରୁ ଇଟା କିନି ଝୁରି ଯାଇଥିଲେ ମାନେ ନଲିଆକେ ମାରି ଯାଇଥିଲେ, ମୁଇଁ ନାଇଁ ଜାନି, 4-5 ଲୋକ ପରେ ଯାଇଥିଲେ ବୁଆ, ମୁଇଁ ନାଇଁ ଥାଇ ଘରେ। ଆର୍ ଆସିକରି ପଚାରାଲି ବେଲେ କିନି କହିଲେ ହଁ ମୋର ବାପା ଯାଇଛନ୍ ଝୁରି ମାରି ବୋଲିକରି କହିଲେ। ଏଇଟା କାଁ ଝୁରି ଯେ ଦେଖୁନ୍, ଯେନ୍ମାନେ ଜାଣିଛନ୍ ଚିହ୍ନିବେ, ନାଇଁ ଜାଣିଲା ଲୋକ ନାଇଁ ଜାନନ୍। ଇଟା ହଉଛେ ବୁଏଁରି ଝୁରି, ଆର୍ ନଲିଆ ଥିକିନି ବୁଏଁରି ମାଗୁର ଏନ୍ତା ଝୁରିମାନେ ମିଲ୍ସି, ଟେଙ୍ଗନି ବଲିଆ ଏନ୍ତା ଝୁରିମାନେ ମିଲ୍ସି। ବେଲେ କିନି 4-5 ଲୋକ କରି ଯାଇଛନ୍ ବେଲେ ଭାଗ କରିଛନ୍, ଯେତେ ଝୁରି ବି ପାଇଥିବେ। ଆର୍ ଇଟା ହଉଛେ ଟେଙ୍ଗନି ଆଣିଛନ୍, ରୁହି ପିଲ୍ ଆଣିଛନ୍, କାଁକାଣା ମାନେ ବି ବନେ ଝୁରି ଆଣିଛନ୍। ଆର୍ ମତେ ବୁଏଁରି ମୁରାକେ ଟିକେ ଭଲ୍ ନାଇଁ ଲାଗେ, କାଁ କରି କହିମି, ଇଟା ସାପ୍ ଝୁରି ମୁଇଁ ବଲ୍ସି, ସାପ୍ ବାଗିର୍ ଦିଶୁଥିସି। ଆରୁ ଟେଙ୍ଗନି ଠୁର ମତେ ଭଲ୍ ଲାଗ୍ସି, ଇଟା ବି ଆନିଛନ୍। ବାକି ଯେନ୍ଟା ମିଲ୍ବା ସେଟା ତ ଦେଶୀ ଝୁରି ନାଇଁ, ହେନ୍ତାଟା ଆଣିବେ। ଏଇଟା କାଁ ଝୁରି ଗୋ ବୋଲି ମୁଇଁ ପଚାରୁଥିଲି, ରୁହିଆ ବୋଇଲେ। ଆର୍ ଝୁରି ଝୁରା ଧୁଇ ଧୁଆ କରି ସବୁ ରଖିଦେଲେ କିରଣର ବା, ମୁଇଁ ଇଟା ଭାଜୁଛେଁ, ତେଲ୍ ଦେଇଦେଲି ଆରୁ ଇଟା ଭାଜୁଛେଁ, ମୁଇଁ ରାନ୍ଧ୍ମି ତାର୍ ମାନେ ହେଥିର୍ଲାଗି। ଆର୍ ଖରା ଯେ କେତେ କଲାନ ଦେଖୁନ୍, ଉବେଲେ ଆନେବେ ତ ଉବେଲେ କର୍ବୁ ନାଇଁ, ଘାଣ୍ଟି ହେବାକେ ପଡ଼୍ସି। ନେ ଆନ୍ବ ନେ କର୍ବ ବେଲେ କିନି ମତେ କେତେ କଥା କହିବେ, ହେଥିର୍ଲାଗି ନେ କରିଦେଲେ ଫେର୍ ନେ ଚଲେ। ଏଇଟା କିନି ଖରା ବୋଲ୍ଛ, ମୋର୍ ଦିହେଟା ବୋଲ୍ଛ ରଗ୍ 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 କରୁଛେ, ପୁରା ଚଲ୍ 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 କରୁଛେ, ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ହେଥିର୍ଲାଗି ଆର୍ ମତେ କିନି ଶାଢ଼ୀ ପିନ୍ଧ୍ବାକେ ଭଲ୍ ନାଇଁ ଲାଗ୍ବାର୍, ଟିକେ କାଣ୍ଟା କହିମି, ଶାଢ଼ୀ କିନି ବହୁତ୍ ଇଟା ଲାଗୁଛେ, ଟିକେ ପେନ୍ ହଉଛେ ଅଟା, ଆର୍ ଉଜନ୍ ଲାଗି ଯହ ପେନ୍ ହଉଛେ କାଁ ବଲ୍ସି, ଶାଢ଼ୀଟା ବହୁତ୍ ଉଜନ୍ ହେଇଯାଉଛେ। ହେଥିର୍ଲାଗି କିନି ଇଟା ଉଷାସ୍ ଜିନିଷ୍ ବେଲେ କିନି ଇଟା ଜୁହ୍ନା ଜୁହ୍ନାଟା ମୁଇଁ ବହରେଇଛେ ନା ଏଠି, ଆର୍ ହେଟା ମୁଇଁ ପିନ୍ଧୁଛେ, ଇଟା ଆଗରୁ ପିନ୍ଧୁଥିଲି ବେଲେ କିନି ହେଥିର୍ଲାଗି ଟିକେ ହାଲ୍କାଟା, ଭଲ୍ ବି ନାଇଁ ଲାଗ୍ବାର୍, କାଁ କରି କହେମି, ଗରମ୍ ଲାଗେ ଆର୍ ଘୁମ୍ରି ବାହାରି ଯାଇଛେ, ଦେହ ତତି ଯାଉଛେ, ହେଥିର୍ଲାଗି କିନି ଭଲ୍ ବି ନାଇଁ ଲାଗ୍ବାର୍। ଏଇଟା ମୁଇଁ ଭାଜିଥିନି ଝୁରି ବେଲେ କିନି ଇଟା କାଢ଼ି ଦେଇଛେଁ, ବେସାର୍ ବୁସରି ପ୍ରିୟା ବାଟି ଦେଲାନ ଆରୁ ରାନ୍ଧ୍ମି। ଆର୍ ଝୁରି ତୁନ୍ କିନି ସୋରିଷ ବେସାରେ ୱେନ୍ ହେସି, ଆରୁ ଇଟା ହେଉଛି ମିକ୍ସ ଝୁରି, ଆର୍ ବେସାର୍ ବୁସରି ବଟା ହେଇଛେ। ମୁଇଁ କେନ୍ତା କରି ରାନ୍ଧୁଛେ ଏଇ ଝୁରି ତୁନ୍ ଦେଖୁନ୍। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼୍ କଲେ ନୋଟିଫିକେସନ୍ଟା ଆପଣମାନଙ୍କନିକେ ପହେଲା ପହଞ୍ଚିବା। ଆର୍ ଆମର୍ ଆଡ଼େ କିନି ଯେ ଯିବା ନଲିଆକେ 12 ମାସୀ ଝୁରି ପାଇବା, ଆର୍ କେନାଲେ ପାନ୍ ହଉଥିଲା ପାଲେ ଜହ ଝୁରି ନାଇଁ ମିଲି, ତାର୍ ମାନେ ନଲିଆନ ବେଲେ ପାନ୍ ଜହ ଯାଉଥିସି, ଆର୍ ଇଟା କେନାଲେ ବନ୍ଦ ହେଇଛେ ପାନ୍ ଯେ କିନି ନଲିଆନ ଖୁ ଯେ ଗଲେ ଝୁରି ଠୁରୁ ଟେଙ୍ଗନି ବୈରି କୁତ୍ରି ପୁଟିଆ କାଁକାଣା କାଁକାଣା ମାନେ ବଲ୍ସନ୍ ଯେ କେତେ ଲେଖାନ୍ ଆନ୍ସନ୍। ଆର୍ ମୁଇଁ ଇଟା ରାନ୍ଧୁଛେ, କେନ୍ତା କରି ରାନ୍ଧ୍ମି ଯେ ଟିକେ ଦେଖୁନ୍। ଇଟା କିନି 2 ଦିନ ହେଲାନ ଭିଡ଼ିଓ ନାଇଁ ଗଲା, କାଁ କରିକି ଇ ପାଗ ଲାଗିକିନି ଦେହଟା ଭଲ୍ ନାଇଁ ରହେବାର୍ ବେଲେ କିନି ମୁଇଁ ଭିଡ଼ିଓ ଦେଇ ନାଇଁ ପାର୍ବା, ଆରୁ କଣ୍ଟିନ୍ୟୁ କର୍ମି ବୋଲିକରି ଭାବୁଛେଁ ବେଲେ କିନି ଦେଖୁନ୍, ସବୁଆଡ଼େ କିନି ପଙ୍ଖା ନାଇଁ ଚଲାଲେ କି ରହି ନାଇଁ ପାର୍ବାର୍, ଗଁ ଗଁ ଭଁ ଭଁ ଆବାଜ୍ ହଉଥିବା ବେଲେ କିନି କେନିକେ ଯାଇକରି ଭଏସ୍ ଏଭର୍ ବି କରି ନାଇଁ ପାର୍। ଆର୍ ଦେଖୁନ୍ ଇଟା ମୁଇଁ ବାହାରେ କରିଛେଁ, ଭଏସ୍ ଏଭର୍ ମାନେ ରୁଡ଼େ ଯାଉଛେ, ଟ୍ରାକ୍ଟର୍ ଯାଉଛେ, ଟ୍ରକ୍ ଯାଉଛେ, କେତେ କଥା ଯାଉଛେ। ଆର୍ ଘର ଭିତରକେ ଗଲେ ତ ଯେ ହେଲେ ବି ମତେ ମନା କରିବେ, ତୁଇ ନାଇଁ କରିବୁ ଆ ବୋଲିକରି କହିବେ, ହେଥିର୍ଲାଗିକିନି ନାଇଁ ବି ଇଟା ହେଇପାର୍ବା। ଦେହ ଟିକେ ବି ଭଲ୍ ନାଇଁ ରହୁଛେ, ଗରମ୍ ଲାଗି ବୋଲିକରି କେତେବେଳେ ଭଲ୍ ଲାଗୁଛେ, କେତେବେଳେ ଭଲ୍ ନାଇଁ ଲାଗ୍ବାର୍, ହେନ୍ତା ଏ। ଆରୁ ଇଟା କିନି ପ୍ରିୟା କିନି ଭିଡ଼ିଓ କରିଦେଉଥିଲା ବି ମତେ ଗାଲି ହଉଥିଲା, ଏତେ ଖରା ଥିକିନି
ତୁଇ କହୁଛୁ ବୋଲିକରି କହୁଥିଲା। ଏଇଟା ମୁଇଁ ତେତେଲ ବି ଦେଇଛେ, ତେତେଲ କଲେ ଦେଲେ କିନି ଝୁରି ତୁ ଜହ ବଢ଼ିଆ ଲାଗ୍ସି। ଆରୁ ତେତେଲ କଲେ ଦେବେ, ବେଶୀ ନାଇଁ ଦେବେ, କଲେ ଦେବେ, ଟମାଟର ଦେଇକରି ବି ରାନ୍ଧବେ କିନି କେତେ ବଢ଼ିଆ ଲାଗ୍ସି ଝୁରି ତୁନ। ଆରୁ ଆମେ ଯେନ୍ ତାର ମାନେ ସମଗ୍ର ତ ଫ୍ରିଜ୍ ନେଲୁ ନାଇଁ ବେଲେ କିନି ଏନ୍ତା ରଖିନେବି ବି ବାହାରେ ବି କିନି ଯେନ୍ ଫେପଲେ ଯାଇସି ନିକେ ନାଇଁ ଫେପଲେ ଭଲ ହେଇକରି ରହିସି, ଦୁଇ ଦିନ ତକ ବି ତାଜା ହେଇକରି ରହିସି ତେତେଲ ଦେଇକରି ରାନ୍ଧିଲେ। ଆରୁ ଏଇଟା ଦେଖ ମସଲା ହେଲା, ଆରୁ ସୋରିଷ ମିର୍ଚା ଜିରା ଲେସୁନ୍ ତ ହେଟା ମୁଇଁ ବାଟିଛେ, ସୋରିଷ ବେସାର ହିଁ ଝୁରି ତୁନେ ଜହ ମାନେ ଲାଗ୍ସି। ଆର୍ ଏଟା କିରଣ ବାବା ବଢ଼ିଆ କରି ଧୁଇ ଧୁଆ କରି ରେତି କରି ସବୁ କରିଥିଲେ, ଆର୍ ବଢ଼ିଆ କରି ଏଇଟା ଦେଖ ଝୁରି ତୁନ ରାନ୍ଧି ଜାଣିଲେ କି ନାଇଁ କମେଣ୍ଟ କରି କରି କହିବେ, ନହେଲେ ଆର୍ କେନ୍ତା କେନ୍ତା କରି ରାନ୍ଧିଥିଛେ। ବାକି ଏଇଟା ଝୋଲ ଝୁଲିଆ ଟିକେ କର୍ମି, ଆରୁ ଝୋଲ ନାଇଁ କଲେ ବି ଭଲ୍ ନାଇଁ ଲାଗେ, ଇଟାକେ ଶୁଖା ଶୁଖା ଭଜା କଲେ ଅନ୍ ନାଇଁ ଲାଗେ। ଝୋଲ କରି କରି ରାନ୍ଧ୍ମି, ନୁନ୍ଟା ମୋତେ ଜହ ଦେସି ବଲ୍ସନ୍, ନୁନ୍ ଦେଖୁନ୍ ମୋର ହାତ ଲାଗେ ନାଇଁ, ଟିକେ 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 କରି ହେଟା ଦେଇଛେ। ଆରୁ ଆଗରୁ ଭଜାଥି ଟିକେ ଦେଇ ବେଲେ ଝୁରି ଯେନ୍ ଭାଜିଥିଲି ନିକେ ହେତି ଦେଇଥିଲି ବେଲେ କିନି ହେଥିଲାଗି ଟିକେ ବାଗି ଜହ ନେଇ ଦେଇ ଦେଇଛେ। ହେଇଗଲା ମୋର ଝୁରି ତୁନ୍ କେନ୍ତା ବଢ଼ିଆ ଦିଶ୍ଚେ ଦେଖୁନ୍, ଆରୁ କେନ୍ତା ହେଲା ଯେ କମେଣ୍ଟ କର୍ବାଟା ନେ ପାସ୍ରେ ବି ସିଓର କମେଣ୍ଟ କରିବେ। ଆର୍ ଝୁରି କିନି କିଏ ନେ ଖାନ୍, କିରଣର ବାପା ଆର୍ ମୁଇଁ ଖାଲି ଖାଇସୁ, ଇ ଛୁଆମାନେ ବି ବିଲକୁଲ ବିଲକୁଲ ନେ ଖାନ୍। କା କର୍ମା କହ, ଏଇଟା ଖା ଯେନ୍ ଝୁରି ଭାଜିଥିନି ଯେ ତେଲ ଟିକେ ଯେନ୍ ଥିଲା ଥାଲିଥି ଏଇଟା ଅଛେ, ଆର୍ ଇନକେ ହଲଦି ନୁନ୍ ମସଲା ମିର୍ଚା ଗୁଣ୍ଡ ସବୁ ଦେଇଦେଇଛେ। ଆର୍ ଇଟା ଝୁରି ଥିଲା ଦେଖୁନ୍, ଇଟା ହଉଛେ ଠୁରୋ ଟେଙ୍ଗନି ପୁଟିଆ କୁତ୍ରି କୁତ୍ରା ସବୁ ବଢ଼ିଆ କରି ଧୁଇ ଦେଇଛନ୍ ବେଲେ ପିତା ନାଇଁ ଲାଗ୍ବା ବୋଲିକରି ସବୁ କିନି ସେ ପିତ ପୁତା ଯେନ୍ ଥିସି ସେଟା ତ ପିତା ଲାଗ୍ସି, ଏଟାକି ବହରେଇ ଦେଇଛନ୍ ଆର୍ ସଫା କରି ଧୁଇ ଦେଇଛନ୍। ମୁଇଁ ସାନିଦେଲି ଆର୍ ତାବାଥି ଦେମି ବସେଇ, ତାବାଥି ଭାଜିଦେଲେ କିନି ବଢ଼ିଆ ହେବା, ନହେଲେ କିନି ନେ କହେନ। ଆର୍ ଥରେ ଦୁଇ ଥର ତ ବିଲେଇ ଖୋଇ ସାରିଲିନ, ମାଡ଼ ଖିଆ ବୁଧି ମୋର ଅଛି। ଏଟା ଦେଲି ତାବାଥି ତେଲ, ଦେଖୁନ୍ କେନ୍ତା କରି ଭାଜ୍ମି ମୁଇଁ ଝୁରି। କେନ୍ତା ମସ୍ତ ହେଇଛି ଦେଖୁନ୍, ଆରୁ କିନି ଇଟା ଝୁରି ଭଜା କିନି ମୋତେ ଝୋଲ ତୁନ୍ ତ ହେନ୍ତି ମୋତେ ଭଲ୍ ନାଇଁ ଲାଗେ, ଇ ଭଜା ଭୁଜି ଯଦି କରିଥିବେ କିନି ମୁଇଁ ଖାଇନେସି। ଆରୁ ଇ ଝୁରି ନିକେ ମୋର୍ ଲାଗି ଇଟା ଖାସ୍ କରିଏ, ଆର୍ କିରଣ ବାପା ତ ମୁଇଁ ଟେଙ୍ଗି ଇଟା ବୁଇଁରି ବୁରା ନାଇଁ ଖାଏ ବେଲେ କିନି ହେଥିଲେ ଇ କୁଟି ଝୁରିକେ ତୁଇ ଭାଜ ବୋଲିକରି କହିଲି, ଆର୍ କେନ୍ତା ଭାଜି ଦେଇଛେ ଅଙ୍ଗରା ଅଙ୍ଗରା ଥି କେନ୍ତା ମସ୍ତ ହେଇଛେ ଦେଖୁନ୍। ଆର୍ ଜୁଏ ନାଇଁ ଜଲେଇ ପୁରା ଇଟା ବସିଥିଲୁ ଇନ ବେଲେ କିନି ଛାଏ ତଲେ ଇଟା ଅଙ୍ଗରା ଅଙ୍ଗରା ଥି ହେଇଗଲା ବଢ଼ିଆ। ଏଇଟା ମୁଇଁ ଝୁରିକେ କିନି ରଖିଦେଉଛେ, ଆରୁ କାଣା କହେମି ମୁଇଁ ଅଧା ଝୁରିଥିର ଖାଇଦେଲିନ ବେଲେ କିନି ଏଇଟା କମ୍ ଅଛି, ଆର୍ ଏଇଟାକେ କିନି ରଖିଦେମି, ତିନି ଚାରିଟା ଅଛି ନହେଲେ ତ ମୁଇଁ ଖାଇଦେଇଛି ଏଇଟା ଝହ ସବୁ ଝୁରି। ଆର୍ ମୋତେ ଭଲ୍ ଲାଗ୍ସି ବି ଝୁରି ଖାଇବାର୍, ଭାଜ୍ଲାଟା ତାର୍ ମାନେ ବଲେ ତ ଆରୁ ହେନ୍ତା ନାଇଁ। ଆର୍ ମୁଇଁ କେନ୍ତା ବ୍ୟାରି ବାଗିରି ଦିଶ୍ଚେ ଯେ ଦେଖୁନ୍, ଇଟା ଥିଲା ଆଗର ଦିନର ଭିଡ଼ିଓ, ତାର୍ ମାନେ ଆଗର ଦିନ ବେଲେ ବେଲବୁଡ଼ା ଭିଡ଼ିଓ କାଟ ଗୁଟେ ଦେଖୁନ୍ କେନ୍ତା କାଟ ଯେ ଇଟା ଫଲ୍ସା ଗୁଡ଼ଥିଲି। ଆରୁ ପ୍ରିୟା ବଲଛେ ହେନ୍ତା କରୁ ଲଗାବୁ ଯେ ଜୁଏ ଲୁଠି ଡେଟ୍ ଅଛେ ହୋଇଗ ବଲଛେ, ନାଇଁରେ ଦେଖିକରି ଟିକେ ସତର୍କ ହେଇକରି କର୍ବ ବୋଲିକରି କହୁଛେ। ଦାଲ୍ ପ୍ୟାନ୍ ବସେଇଥିଲି, କାଢ଼ିଦେଲି ଦାଲ୍ ପ୍ୟାନ୍କେ, ଆରୁ ଇଟା ବସେଇଛେ କରେଇ, ଦାଲ୍ ଟିକେ ରାନ୍ଧ୍ମି ବେଲେ କିନି ଦାଲ୍ ରାନ୍ଧିଲେ ହେବାକେ ବେଲବୁଡ଼ାର ସମିଆଏ, ଏଇଟା ଦାଲ୍ ଟିକେ ରାନ୍ଧିଲେ କିନି ଆର୍ ଜାଣେ ଟିକେ ଭାଜି ଭୁଜା ଦେବ ବେଲେ ବି ହେବା, ଆର୍ ଆହାଦେ କିନି ଭେଜିଟେବୁଲ୍ ଆର୍ ନାଇଁ ମିଲ୍ବାନ, ଟିକେ ଟିକେ କମ୍ ମିଲ୍ଲାନ, ମହଙ୍ଗା ହେଇ ବସ୍ଲାନ। ଆର୍ ପାତର ଘଟାକେ ଦେଖ ନେ କହନ କିଛି ମହଙ୍ଗା ହେଇଯାଇଛେ, ତାର୍ ମାନେ ଷାଠିଏ ହେଲାନ ଦୁକାନେ ବଲେ ତ ବଜାର କମ୍ ହେଇଥିବା ବେଲେ ଆମର୍ ଇନ ଷାଠିଏ, 15 ଟଙ୍କା ଦେଇକରି ପାଇ ଆନ୍ବ। ଏଇଟା ମୁଇଁ କିନି ଆନୁଛେ ଭାଜୁଛେ ଦାଲ୍ ମୁଗ୍ ଦାଲେ, ଆରୁ ଆମର ଆଡ଼େ ଇଲେକ୍ସନ୍ ଥି କିନି ବିଜେପି ଆସିଲା, ତାର ମାନେ ଆର୍ କାହାର ଆଡ଼େ ଆସିଲେ କିଏ କିଏ ଯେ କହିବେ, ଆର୍ ଦୁଇଟା ବିଜେପି ଆସିଲେ ଆମରଟା ବରଗଡ଼ ଡିଷ୍ଟ୍ରିକ୍ଟ, ଏମ୍ପି ବି ବିଜେପି, ଏମ୍ଏଲ୍ଏ ବି ବିଜେପି ଏ, ଆରୁ କାଁ କର୍ମା ହେଟା ତ ଆମେ ତ ଦେଇଛୁ ଗୋଟେ ଭୋଟ, ଯିଏ ଜିତିଲେ ଯିଏ ହାରିଲେ ଆମେ କର୍ମା କାଁ କରିପାର୍ମା, ଆରୁ ଯିଏ ଜିତିଲା ଯିଏ ସରକାର ହେଲା ଆମେ ତାର ସିଏ ଚଲଉ 5 ବରଷ ଭଲ କରି ହେଟା। ଆର୍ ଦାଲ୍ ଥି ମୁଇଁ ଦେଇଛେ ହଲ୍ଦି, ଦାଲ୍ ଥି ସରି ହଲ୍ଦି ଆର୍ ପାଣି ଦେଇଛେ ହଲ୍ଦି, ଆର୍ ଦାଲ୍କେ ଧୁଇକରି ଲଗାମା ଜଲ୍ଦି, ଆର୍ ନମକ ଟିକେ ବି ଟିକେ ଡାଲି ଦେଇଛେ କାଁ କରି ଟିକେ ସିଝିବା, ଓରବଟୋ କବାରେ। ଆର୍ ଦାଲ୍କେ ଭାଜିଦେବେ ଟିକେ ଜଷ୍ଟ ତେଲ ଟିକେ ଭାଜିଦେବେ ମିର୍ଚା ମୁଚିକିନି, ଆରୁ ଲଗାବେ କେନ୍ତା ବଢ଼ିଆ ଲାଗ୍ସି। ଆରୁ ଇଟା କିନି
ମୋର ମା ମାଖି ଭାଜିଥିଲା ମଗଫଲି ଆର୍ ମୁଇଁ ଇଟା ଖାଉଛେ ମୁରି ମଗଫଲି ଆର୍ ମୁରି ମିକ୍ସଚର୍ ତାର୍ ମାନେ ଆଣିଥିଲି ବେଲେ କିନି ସଭି ଏଇଟା ଖାଇଲିନ ଘରେ ଆର୍ ମୁଇଁ ଏଇଟା ଛାଁ ତଲେ ବସିକରି ଖାଇସି ବୋଲି କେତେ ପଙ୍ଖା ତଲେ ଖାଲି ବସିଥିବୁନ ବେଲେ ଭଲ ନାଇଁ ଲାଗ୍ବାର୍ ହେଥିଲେ କିନି ଦୁଆରେ ବସିକରି ଇଟା ମୁରି ଇଟା ମଗଫଲି ମୋତେ ଜହନେ ରଖିଦେଇ ଯୋଡ଼ି ପାଖେ ରଖିଦେଇଛନ୍ ସଭି ତ ଡଲା ଡଲା ଖାଇବେ ମୋତେ ଦେବେ ମୋର ପାଖରେ ଭାଗ କମ୍ ପରିବାର ତାଙ୍କର ଭାଗ ମାନେ ଜହ ହେନ୍ତା ବଲ୍ସନ୍ ଛୁଆମାନେ କିନି ଜହ ହେନ୍ତା ବଲ୍ସନ୍ ତମର ଭାଗ କମ୍ ଆଗୁ ଆମର ଭାଗ ଜହ ବଲ୍ସନ୍ ବେଲେ ଆମେ କମ୍ ଖାଇମୁ ଆଉ ତାପରେ ଜହ ଜହ ଖାଇବେ ଆର୍ ମଗଫଲି ସାଙ୍ଗେ ମୁରି ଭଜା ଟିକେ ପାନ୍ ବର୍ଷିଥିଲେ ଜହ ମାନେ ଲାଗ୍ସି ବାକିଟା ପାନ୍ ନାଇଁ ବର୍ଷିଲେ ବି ଖାଇବାକେ ପଡ଼ୁଛେ ଯେନ୍ଟା ଆରୁ ସକାଳୁ ମୁଇଁ କିଛି ନାସ୍ତା ଫାସ୍ତା କରେଇ ନାଇଁ ପାର୍ବାନ ଭଲ୍ ନାଇଁ ଲାଗ୍ବାର୍ କର୍ବାର୍ ଲାଗି ଆରୁ ଇଟା କିନି ବେଲହୁକା ଥିଲା ବେଲେ କିନି ମାଜିଛେ ମୁଇଁ ଖୁରିକିନା ସମୁଦ୍ର ଖାଇଲା ପିଇଲାଟା ଗାଁ ଜାଗିର ଖୁରିକିନା ବେଲେ ବି ଚଲ୍ବା ଜଣେ ପଟି କ'ଣ ନାଇଁ ସେ ଗାଁ ଜାଗିର ଖାଇଲା ଲୋକଟା ବି ମୁଇଁ ମାଛି ଆରୁ କାମଥି କାଁ ଲାଜେ ହେବାର ଅଛେ ଖୁରିକିନା ମାଜବୁ ତ ମାଜବୁ ଯାହା ହେଲେ କାମ ପଇସା ପାଇଲେ ହେଲା ଖୁ ହେତି କାଁ ଲାଜେ ହେବାର ଅଛି କାହାଟା ଚୁରେଇ ଗଲେ ଲାଜ ହେବ ଆର୍ ନିଜର କାମ ନିଜେ କର୍ବ ପଇସା ଲାଗି କର୍ବ କିଛି କବାରେ ଲାଜ ହେବାର ନେନ କିଛି କର୍ବାର ନେନ ମୁଇଁ ହରକବାର କର୍ସି ହରକବାର କର୍ସି ମୁଇଁ କିନି ରନ୍ଧା ବଢ଼ା ପଲ୍ହାରୁଆ ଲଟା ବଛା ଧାନ କଟା ଆରୁ କଲେକ୍ଟର ଅଫିସ୍କେ ବି ଯିମି ଆର୍ ସେଇଟା ବି କର୍ମି ଆର୍ କାଁ କାଣା ବି କର୍ମି ଚାକିରିଟା ବି କର୍ମି ବେଲେ କିନି ମୋତେ ସବୁ କାମ ମୁଇଁ କର୍ସି ମୋତେ କେହିନି କାମେ ଲାଜେ ହେବାର ନେନ ଆର୍ ବୁଚକା ବୋହ ଆର୍ ବରଗଡ଼ ଯା ବେଲେ ବି ଯିମି ବୁଚକାଟେ ବୋହି କରି ଲାଜ ବଲ୍ବାର ଜିନିଷ ମୋର ଦିହେ ନେନ କାଁ କରି କମେଇ ଖାଇବୁ ଲାଜ ହେବାର ନେନ ନିଜଟା ନିଜେ ଖାଇବୁ ଇମାନଦାର ଭାବେ ବାକି ଚୁରା ଚୁର ଲୁକା ଏନ୍ତା କାମ ମାନେ କଲେ କିନି ଲାଜ ଲାଗ୍ବାର ଅଛି ଏତେ ଗହଦୁଛେ ଯେ ମୋତେ ଦେଖାଲି ଦେଖ ମୋର ଚେହେରା କିନି କେନ୍ତା ଦିଶୁଛେ ଯେ ଗହଦା ଗହଦା ଥି କୁହି ବିଲି ଗଲିନ ବାକୁ ଏତେ ଗହଦା ଅଛି ଆଇଟା କିନି ଖଡ଼ା ସିଝିଛେ ଆରୁ ଗଛ୍ଖଡ଼ା କିନି ଖାଏସନ୍ କିନି ଯେ ଅଧା ଲୋକ ନାଇଁ ବୁଝନ୍ ନାକେ କୁଚି ହେବା ବଲ୍ସନ୍ ବାକି ଖାଇ ଜାଣିଲେ କେନ୍ତା ନାକେ କୁଚି ହେବାର ତ ଟୁଣକେ ଯିବା ବାକି ନାକେ ଆମର ଘରେ ତ ବା ଇ କିରଣର ବା ବିଲକୁଲ ନାଇଁ ଆମେ ନେ ଖଉଁ ବୋଲବେ ଆର୍ ଦେଲ ରାନ୍ଧ ବୋଇଲେ ବେଲେ ରାନ୍ଧିଲି କାଁ କର୍ବ ତାକର ମନ୍ ଆମର କାଁ ମନ୍ ଆମେ ଯେନ୍ଟା ହେଲେ ଖାଏମୁ ଯାହା ହେଲେ ବି ଖାଏମୁ ତାପରେ ଇଟା ଖାଏମୁ ସେଇଟା ଖାଏମୁ ସେଇଟା ଖାଏମୁ ବଲ୍ସନ୍ ହେନ୍ତା ଏଥିର୍ଲାଗିକିନି ମୁଇଁ ରାନ୍ଧିଛେଁ ଇଟା ଯେ ଖାଏବା ଖଡ଼ା ଆରୁ ଯେ ଜାଣା ଖାଇପାରୁ ହେଥିର୍ଲାଗି ଆଲୁକେ ଫେର୍ କରିଛେଁ ଆଲୁ ମିଶେଇ ଦେଇଛେ କାଁ କରିକି ଆଲୁ ମିଶିକରି ଯାହାଟେ ମନ ଲାଗ୍ବା ଖାଇବା ଯାହାର ମନ ନ ଲାଗ୍ଲେ ନାଇଁ ଖାଏ ଆର୍ ପାତଲ ଘଟା କିନି ଟିକେ ବିଲି ବୁଲା ଦଉଁ ଯେ ୱେନ୍ ହେବା ନାଇଁ ହେଲେ କିନି କେତେ ସେ ସିଝିବା କେତେ ଘଣ୍ଟା ସିଝିବା ବୋଲିକରି ଫେର୍ ଟାକିଥିବୁ ହେଥିର୍ଲାଗି ଏଇଟା ପାନ୍ ଯେନ୍ ସିଝାଲା ପାନ୍ ଥିଲା କିନି ଆର୍ ପାନ୍ ଟିକେ ଫେର୍ ଦେଇଥିଲି ଶିଥିଲା ଟାଇତା ଶିଥିଲିବା ବୋଲିକରି ଆଲୁ ଉଲୁ ଉଚଲି ହେବା ବୋଲି ନା ପାରିଲି ବେଲେ କିନି ହେନ୍ତି ଲଗେଇ ଦଉଛେ କେତେ ଫେର୍ ଆଲୁ ଉଚଲଉଛି ବୁଝି ନା ପାରେ ମୁଁ କରି ଆର୍ କହିଲି ଆର୍ ଆଖି ସୁନ୍ଦର ହଲ୍ଦି ଆର୍ ଟୁଣର ସ୍ୱାଦ ନୁନ୍ ହଲ୍ଦି ଟିକେ ଯଦି ନେ ଲଗାଲ ଆଜିକାଲ କଲର୍ ଦଉଛନ୍ କାହିଁରେ ଆର୍ ସେ ହଲ୍ଦି କଣା ଥିତା ଆର୍ ନୁନ୍ ଟିକେ ନାଇଁ ଲଗାଲ ବେଲେ ସ୍ୱାଦ ନାଇଁ କରେ ଚିନି ଦିଅ କି ଆର୍ କାଁ କାଣା ଦିଅ କି ଆର୍ କାଁ କାଣା ଦିଅ ହେଥିର୍ଲାଗି ନୁନ୍ ଦେବ ଆରୁ ରାନ୍ଧବ ଖଡ଼ା ତୁନ୍ କେନ୍ତା ହେଲା ଯେ ଦେଖୁନ୍ ଖଡ଼ା ଥିବି କିନି ସୁରସୁ ବେଶା ମୁଇଁ ନେଇଛି ଏଇଟା କିନି ଜୁନ୍ ମାସ ହେଲା କି ରୁଦ୍ରୁଦା ଏତେ କରୁଛି କହିଲେ କାଣା ଅଛି ରେ ବା ଏତେ ରୁଦ୍ରୁଦା କିନି କହିଲେ ନେସରେ ଆରୁ କିନି ଇ ଖଡ଼ା ତୁନ୍ ମୋତେ କାଁ ବୋଇଲେ ଯେନ୍ ଛକି ଏଇଟା ଥିଲା କାଲିର ଭିଡ଼ିଓ ମୁଇଁ କହୁଛେ ତୁଇ ଖା ସବୁ ଖଡ଼ା ବୋଇଲେ ଆରୁ ମୋତେ କିନି ଯେତେ ଲୋକେ ଖଡ଼ା ଦେଇଥିନି ସବୁ ଦେଇଦେଇଦେଲେ ଆର୍ ଆଲୁ ଖାଇଛନ୍ ଖାଲି କିହେ ବି ଖଡ଼ା ନାଇଁ ଖାଇଲି ଆରୁ ବୋଇଲେ ତୁଇ ତ ଶାଗ ଡାଲ ଖାଇବାର ଲୋକ ନାଇଁ ତୁଇ ଖା ବୋଲିକରି କହିଲେ ଖାଲି ମୋର ମା ଖାଇଥିଲା ବାକି ଲାଗୁଛି ଆର୍ କେହି କିଏ ନାଇଁ ଖାଇ ମୋର ମାକେ ଦେଇକରି ମୁଇଁ ପଳେଇଥିଲି ଦୁସରା ଜାଗା ବେଲେ କେହି କିଏ ଆର୍ ନାଇଁ ଖାଇଥିଲି ହେନ୍ତା